ଏଇଠି ଆମେ ଆମ ଗାଡ଼ି ରଖୁଛୁ କାହିଁକି ନା ଇଆରି ଆଗକୁ ଆଉ ଯଦି ଯିବାକୁ ଅଛି ଯେତିକି ବି ରାସ୍ତା ଯିବାକୁ ଅଛି ସେଇଥିପାଇଁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଇଏ ହେଉଛି ରାମିଆଳ ନଦୀ, ଏଇ ନଦୀ କ୍ରସ୍ କରିକି ଯିବାକୁ ପଡ଼ିବ। ୟା ପୂର୍ବଥର ଆମେ ଥିଲେ ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାର ଅନେକ ଚିତ୍ର ଆମେ ଦେଖିଲେ, ନୟାଗଡ଼ ଜିଲ୍ଲାରେ ଲୋକେ କେମିତି ରହୁଛନ୍ତି କ'ଣ ରହୁଛନ୍ତି ସବୁ ଦେଖିଥିଲେ। ଆଉ ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ପଞ୍ଚାୟତରେ। ଆଉ କାନପୁରା ପଞ୍ଚାୟତର ଇଏ ହେଉଛି ରାମିଆଳ ନଦୀ। ଏ ନଦୀର ସେପାଖେ ତିନିଟି ସାହି ରହିଛି, ତିନିଟି ସାହିରେ 100 ଜଣରୁ ଅଧିକ ଭୋଟର ଅଛନ୍ତି, 50 ଜଣ ପରିବାର ଅଛନ୍ତି। ତ ଏମାନେ ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଏଇ ରାସ୍ତାରେ ତାଙ୍କର ଯେଉଁ ଡେଲି ଖରା ବର୍ଷା ଶୀତ ସବୁ ସମୟରେ ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି, ଇଏ ହେଉଛି ତାଙ୍କ ରାସ୍ତା। ଏଇ ନଦୀର ସେପାଖେ ରହିଛି ତିନିଟି ଗାଁ, ବାରବାଙ୍କିଆ, ବେଣ୍ଟ ଖୋଲ, ଆଉ ଗୋଟେ ରହିଛି କରଡ଼ାବଣି। ଏ ତିନିଟି ଗାଁ ରହିଛି, ତିନିଟି ଗାଁରେ ଅନେକ ଲୋକ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଅନୁମାନ ଲଗାନ୍ତୁ ତ ଖରା ଆଉ ଶୀତ କଥାକୁ ଛାଡ଼ିଦେଲେ ବର୍ଷା ମାସରେ ସେମାନେ କେମିତି ଏ ରାସ୍ତାରେ ଯିବା ଆସିବା କରୁଥିବେ। ଆମେ ବି ଯିବା, ଗାଁ ଭିତରକୁ ଯିବା, ମୁଁ ଜୋତା ନ ଖୋଲିଲେ ଏଠୁ ଯାଇପାରିବିନି। ଏବେ ତ ସାମାନ୍ୟ ବର୍ଷାରେ ଏଭଳିଆ ସ୍ଥିତି, ଯେତେବେଳେ ପ୍ରବଳ ବର୍ଷା ହେଉଥିବ ଉପର ମୁଣ୍ଡରେ ତାହେଲେ ଅନୁମାନ ଲଗାନ୍ତୁ ତଳ ମୁଣ୍ଡରେ ସ୍ଥିତି କ'ଣ ହେଉଥିବ। ଏଇଠୁ ପୁଣି କେତେବେଳେ କାହାକୁ ହସ୍ପିଟାଲ ନେବାକୁ ପଡ଼ୁଥିବ, ପିଲା ସ୍କୁଲ ଯାଉଥିବେ, ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ପାଣିରେ ଆସିବେ, ପାଣିରୁ ଓହ୍ଲେଇ ସାରିଲା ପରେ ଯେତେବେଳେ ଆପଣ ବାଲିକୁ ଆସିବେ ତା'ର କିଛି କଥା ହିଁ ଅଲଗା। ଥଣ୍ଡାରେ ଥିବ ପାଦଟା ସିଧାସଳଖ ଭାବରେ ଗରମ ହୋଇଯିବ, ମୁଁ ତାହା ଅନୁମାନ ଲଗାଇ ପାରୁଛି। ପ୍ରତ୍ୟେକ ଦିନ ଏ ଗାଁର ଲୋକେ, ମୁଁ 2 ମିନିଟ୍ରେ ମୋ ପାଦ ଫୁଟିଗଲା, କିନ୍ତୁ ଭାବନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଦିନରେ 24 ଘଣ୍ଟାରେ ପାଖାପାଖି ଯଦି ଆମେ ହିସାବ କରିବା ଏଇ ରାସ୍ତା ଦେଇକି ଲୋକେ ଯିବା ଆସିବା କରୁଥିବେ, ତାଙ୍କର ସ୍ଥିତି କ'ଣ ରହୁଥିବ, କେମିତି ସେମାନେ ଯିବା ଆସିବା କରୁଥିବେ। ଏମିତି ଅନେକ ଗାଁ ରହିଛି ଓଡ଼ିଶାରେ ଯେଉଁ ଗାଁମାନଙ୍କୁ ଆଜି ପର୍ଯ୍ୟନ୍ତ ରାସ୍ତା ଟିକେ ହୋଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଗମନାଗମନର ସୁବିଧା କଥା କୁହନ୍ତୁ ଏବଂ ଯେଉଁ ମୌଳିକ ସୁବିଧା କଥା ଆମେ କହୁଛେ, ଖାଦ୍ୟ ବସ୍ତ୍ର ବାସଗୃହକୁ ଛାଡ଼ିଦେଲେ ଆମର ଯେଉଁ ବାକି ସବୁ ମୌଳିକ ସୁବିଧା ଯେଉଁ ସବୁ ରହିଛି ତାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନି। ମାଉସୀ, ଏଇ ରାସ୍ତା ଦେଇକି ସବୁଦିନ ଯିବା ଆସିବା କର, କୁଆଡ଼େ ଯାଇଥିଲ? କାମାକ୍ଷାନଗର ଯାଇଥିଲ? ଆରେ କ'ଣ ଧରିଛ? କିଛି ନାହିଁ ବୁଝ ଧରିଛି। କାମାକ୍ଷାନଗର କୁଆଡ଼େ ଯାଇଥିଲ? ଏ ଛୋଟ ଦୁଇଟା ପାଇଥିଲା, ଏଇଟା ନେବା ପାଇଁ ଯାଇଥିଲା। ଛୋଟ ବିକ୍ରି କଲ? ଆଚ୍ଛା ମାଉସୀ, ଏ ରାସ୍ତା ଏଇ ଯେଉଁ ପାଣି ହେଇଯାଏ ଏଠି କେମିତି ଯିବା ଆସିବା ଏଠି କର? ହେ ବାଟେ ବୁଲିକିରି ଯିବ, ନା ହେଲେ ଟିଅର ପାର ହେଇକିରି ଯିବୁ। ହଁ, ଉଡ଼ାଇ ହେଇକିରି କିଏ ଖସି ପଡ଼ିଲା ଗଲା ନଦୀରେ ଭାସିଗଲା। ଏମିତି ଭାସୁଛନ୍ତି ଲୋକ? ଆଉ ହଁ କେତେ ଭାସିଲାଣି। ଆଚ୍ଛା ଭାଇ, ନଦୀରେ ଲୋକ ଭାସିଛନ୍ତି? ହଁ, ମାନେ କିଏ କେବେ ଭାସିଛି, କେବେ ଏମିତି ଦେଖିଛନ୍ତି? ଆମେ କେତେ କୋଉ ଟାଇମରେ କେତେ ସମୟରେ ଭାସିଛନ୍ତି ସେଟା ତ କହିପାରିବୁନି, ବହୁତ ଲୋକ ମରିସାରିଲେଣି ନା, ମାନେ ବହୁତ ଲୋକଙ୍କର ଜୀବନ ଚାଲିଯାଇଛି, ଜୀବନ ବି ଚାଲିଯାଇଛି। ଭାଇ, ଯେତେବେଳେ ଜଣେ ଗର୍ଭବତୀ ମହିଳା ରହୁଛି ସେଇ ସମୟରେ କେମିତି କରୁଛ? ଆଜ୍ଞା, ଆମେ ଖଟରେ ବୋହିକିନା 4 ଜଣ ଖଟ 4 କୋଣ ରହିକି ଆମେ ନଦୀ ପାର କରୁଛୁ, ପାଣି ଏଇ ଯାକେ ମାଡ଼ି ଆସିଥିବ, ଆପଣ ଛିଡ଼ା ହେଇଛନ୍ତି ଏଇ ଯାକେ ପାଣି ମାଡ଼ି ଆସିଥିବ, ମାନେ ଏଇ ଜାଗା ଯାଏ, ମାନେ ମୁଁ ଯଦି କହିବା ନଦୀରୁ ପାଖାପାଖି 1 କିଲୋମିଟର ଦୂରରେ ଅଛି, ବଢି ହେଇଗଲା। ଏଇ ବିଲ ମାନେ ଆପଣ ଦେଖିପାରୁଛନ୍ତି, ଏଇଟା ବିଲ ଅଛି, ପୁରା ପାଣି ହେଇଯିବ ନା। କେବେ ସରକାରୀ ବାବୁ, ଅଫିସର, ନେତା, ମନ୍ତ୍ରୀ କେହି ଆସିନାହାନ୍ତି? ଆଜ୍ଞା, ଆମେ କହି କହି ଥକି ଗଲୁନୁ, ବହୁତ ଥର କହିଛୁ ହେଲେ ଆମର କଥା କେୟାର କରୁନାହାନ୍ତି। ଆଜ୍ଞା, ପିଲା ଛୁଆ ସ୍କୁଲ କେମିତି ଯାଉଛନ୍ତି ଏ ବାଟରେ? ଆଜ୍ଞା, ନଦୀ ପଡ଼ିଲେ ଆମେ ବନ୍ଦ କରିଦେଉଛୁ ଛୁଆଙ୍କୁ। ଦେଖନ୍ତୁ, କୋଭିଡ଼ର ସ୍ଥିତି ଥିଲା, ପିଲା ଛୁଆ ସ୍କୁଲ ଯାଇନଥିଲେ, ଛାତ୍ରଛାତ୍ରୀ ସ୍କୁଲର ମୁହଁ ଦେଖିନଥିଲେ, ଏବେ ସ୍କୁଲ ଖୋଲିଯାଇଛି ଆଉ ବର୍ଷା ଆରମ୍ଭ ହେଇଗଲାଣି ପୁଣି ଥରେ,
ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେବ ଏଇ ତଳ ମୁଣ୍ଡ ପୁରା ପାଣିରେ ଫୁଲ୍ ହେଇଯିବ ଆଉ ବର୍ଷା ମାସରେ ସ୍କୁଲର ମୁହଁ ଦେଖନ୍ତିନି ଏ ଗାଁର ଛୁଆମାନେ ଯାଉନାହାନ୍ତି କହିବାକୁ ଗଲେ ବୁଢ଼ୀ ମାଆ ସାର୍ ଆପଣ ଯୋଗାନ ଆହୁରି ଥିଲେ ଏଠି ବାହାସା ହେଇକିନା ରହିଛନ୍ତି ବର୍ତ୍ତମାନ ବୁଢ଼ୀ ହେଲାନି ନାତି ନାତୁଣୀ ଦେଖିଲେଣି ମାନେ ଏଇ ଗାଁର ଝିଅ ଏଇ ଗାଁରେ ବାହା ହେଲେ ଏଇ ଗାଁରେ ନାତି ନାତୁଣୀ ଦେଖିଲେଣି କିନ୍ତୁ ରାସ୍ତା ଏଇଆ ବ୍ରିଜ ଟିଏ ହେଇପାରିଲାନି ବ୍ରିଜ ପାଇଁ କେବେ ଗାଁ ଲୋକ କହିନ ସରକାରୀ ବାବୁ ଅଫିସରଙ୍କୁ ଏ ପୁଲିଆ ହିସାବରେ କହିଲେ ଅତି କମ୍ରେ 3-4 କୋଟି ଭଳିଆ ଟଙ୍କା ଦରକାର ହବ ପୁଲିଆ କରିବା ପାଇଁ ରାସ୍ତା ଗୋଟେ ବୁଲିବା ବୋଲି ଯୋଜନା ଚାଲିଛି ହେଲେ ଚାଲିଛି ଯେ ଆଜି ପର୍ଯ୍ୟନ୍ତ ସେ ପଦକ୍ଷେପ କେବେ ନେଉନାହାନ୍ତି ମାଉସୀ ଜଣଙ୍କ ଏ ଗାଁର ଝିଅ ଏ ଗାଁରେ ବାହା ହେଲେ ନାତି ନାତୁଣୀ ଦେଖିଲେଣି ବୁଢ଼ୀ ହେଲେ ବୟସ ଧୀରେ ଧୀରେ ବଢିଗଲାଣି ମାଉସୀଙ୍କର ଆପଣ ବି ଏ ଗାଁର ପୁଅ ଏଇଠି ଜନ୍ମ ଧୀରେ ଧୀରେ ବୟସ ବଢୁଛି ସେ ଯାହା ସ୍ଥିତି ଦେଖିଛନ୍ତି ଆପଣ ବି ସେଇ ସମାନ ସେମାନେ ଯାହା ଦେଖୁଥିଲେ ଆମେ ବର୍ତ୍ତମାନ ଆମେ ଏଇ ଗାଁରେ ବଢିକିନା ଏଇ ଗାଁରେ ଜନ୍ମ ନେଇ ଏଇ ଗାଁରେ ସେ ସ୍ଥିତି ଦେଖୁଛୁ ଆଉ ନେତା ମନ୍ତ୍ରୀ ଭୋଟ ସମୟରେ ଆସନ୍ତି ଏ ବାଟ ଦେଇକି ଆସନ୍ତି ସେତେବେଳେ ହୃଦୟଙ୍ଗମ କରିପାରନ୍ତିନି କି ଆମେ ଯଦି ଏମିତି ଆସୁଛୁ ବର୍ଷା ମାସରେ ଏମାନେ କେମିତି ରହୁଥିବେ ମନରେ ଭାବି ପାରନ୍ତିନି କି ଦେଖନ୍ତୁ ଗାଁ ଲୋକେ ବି କହି କହି ହତାଶ ହେଇଗଲେଣି ଆଉ ଏ ମାଉସୀଙ୍କ କଥା ଏ ମାଉସୀ ହେଉଛି ଏ ଗାଁର ଝିଅ ଏ ଗାଁରେ ବାହା ହେଇଛନ୍ତି ଏବେ ନାତି ନାତୁଣୀ ଦେଖିଲେଣି କିନ୍ତୁ ଯାହା ପୂର୍ବରୁ ସ୍ଥିତି ଥିଲା ଗାଁରେ ବ୍ରିଜ୍ ନଥିଲା ଲୋକେ ଏଇ ରାସ୍ତା ଦେଇକି ଯିବା ଆସିବା କରୁଥିଲେ ଆଜି ବି ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି ମାସ ତମକୁ କେତେ ବର୍ଷ ହେଲାଣି ହାରାହାରି ଭତ୍ତା ପାଉଛ ଆମେ ଗାଁ ଭିତରକୁ ଯିବା ଆହୁରି ଲୋକଙ୍କୁ ଭେଟିବା କଥା ହେବା ଲୋକଙ୍କ ସହିତ ମିଶିବା ଆଉ ସେମାନେ କେତେ କଷ୍ଟରେ ରହୁଛନ୍ତି ତାକୁ ଆମେ କ୍ୟାମେରାରେ କଏଦ କରିକି ରଖୁଛୁ କାହିଁକି ନା ଏ ଗୋଟେ ଗୋଟେ ଚିତ୍ର ମୂଲ୍ୟବାନ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଆଉ ଏଇଠି ସରକାରୀ ଯୋଜନା କେତେ କାମ କରେ ସରକାର ଯେଉଁ ଡିମ୍ଡିମ ବାଡ଼ଉଛନ୍ତି ବିକାଶର କଥା କହୁଛନ୍ତି ଏଠି ବିକାଶ କେତେ ସତ କେତେ ମିଛ ଆରମ୍ଭରୁ ହିଁ ଆପଣମାନେ ଦେଖିଲେଣି ଆଉ ତ ବାକି ରହିଛି ଗାଁ ଭିତର ଲୋକଙ୍କ ସହିତ ମିଶିବା ସେତେବେଳେ ଆଉ କେତେ ସରକାର ଏ ଲୋକଙ୍କୁ ଠକିଛନ୍ତି ଏ ସବୁ ଜିନିଷର ହିସାବ କରିବା ଏଠି ସୌନ୍ଦର୍ଯ୍ୟ ସାମ୍ରାଜ୍ୟ ସୀମା ସରହଦ ଖୁବ୍ ଲମ୍ବା ଏଠି ସବୁଜିମାର ଏକ ବିରାଟ ସମାହାର ଉଚ୍ଚା ଉଚ୍ଚା ବୃକ୍ଷରାଜି ପଛରେ କଳା ମଚ୍ ମଚ୍ ଆକାଶ ଛୁଆଁ ପାହାଡ଼ ତଳେ ପୁଣି ଅବୁଝା ନଈର ସ୍ରୋତ ୟାରି ଭିତରେ ଜୀବନ ସବୁ ଖୁବ୍ ବ୍ୟସ୍ତ ସେହି ବ୍ୟସ୍ତତା ଭିତରେ ଟିକିଏ ଫୁର୍ସତ ମିଳିଲେ ବସି ପଡ଼େ ମାପିବାକୁ ସରକାରୀ ଘରର ପ୍ରତିଶ୍ରୁତି ସବୁକୁ ଆସିଥିଲେ ଗୋଟେ ଭଲ ଜିନିଷ ବି ଗାଁ ଭିତରେ ଦେଖିବାକୁ ମିଳିଲା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଥିଲେ ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କର ସେବା କରୁଛନ୍ତି ସେମାନେ ବି ସେଇ ପାଣି ରାସ୍ତା ଭିତରେ ପାଣି ଭିତରେ ଆସୁଛନ୍ତି ଲୋକଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଏ ଗୋଟେ ଭଲ ଜିନିଷ ଗୋଟେ ଗୁଡ୍ ଭାଇବ୍ସ ଯେଉଁ କୁହନ୍ତି ସେଇ ଜିନିଷ ଆମକୁ ଦେଖିବାକୁ ମିଳିଲା ଗାଁ ଭିତରେ ଭାଇ ଗାଁ କଥା ଯଦି କହିବା ଏ ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାଣି 50 ବର୍ଷ ହେଲାଣି ଏ ଗାଁରେ 50 ବର୍ଷ ଭିତରେ ମାନେ ଗାଁକୁ ବହୁତ ପାଖରୁ ଦେଖିଛନ୍ତି ଗାଁରେ କ'ଣ କ'ଣ ଉନ୍ନତି ହେଇଛି ଆମର ତ ସାର୍ ଏ ଯେଉଁ ରାସ୍ତା ନାହିଁ ଯୋଗୁଁ ଉନ୍ନତି କିଛି ହେଇପାରୁନି ଆଚ୍ଛା ଜିନିଷ କିଛି ବି ଆଣିପାରୁନି ପାଣି ବି ସୁବିଧା ନାହିଁ ଆମର ଏଠି ନଦୀ ପାଖେ ବୋଲି ଆମେ ଚଳୁଛୁ ଟିକେ ନହେଲେ ବହୁତ ହଇରାଣ କଷ୍ଟରେ ଆମେ ଚଳୁଛନ୍ତି ମଉସା ଭାଇନାଙ୍କୁ 50 ବର୍ଷ ହେଲାଣି
ଆପଣଙ୍କ ଗାଁରେ କେତେ ବର୍ଷ ହେଲାଣି? ଷାଠିଏ ପରେ ହେଇଗଲାଣି। ଭତ୍ତା ପାଉଛ? ବୟସ ହେଇନି ବୋଲି କହିଲେ। ଆଧାର କାର୍ଡରେ କେତେ ଅଛି? ତମେ କୁଆଡେ ଆଧାର କାର୍ଡ ଧରିକି କୁଆଡେ ଯାଇଥିଲ? ଟିକା ନେଇଯାଇଥିଲ? ଆଚ୍ଛା, ଟିକା ନେଇଛ ତ? ଆରେ ତମର ବା ବୟସ ପୁରିଗଲାଣି। ତମେ ଆପ୍ଲାଏ କରିନ କି? କାହାକୁ ଦେଇଛ? ୱାର୍ଡ଼ ମେମ୍ବରକୁ ଦେଇଛ? ମୋ ସାର୍, ଏ ଗାଁରେ ତମେ ତ ଭତ୍ତା ପାଉନ ଏକରେ। ଦୁଇ ଜିନିଷ, ଦୁଇ ନମ୍ବର ହେଲା, ଏ ଗାଁରେ ଯେଉଁ ପାଣି ବଢ଼ିଗଲେ କେମିତି କ'ଣ କର ମଉସା? ଷାଠିଏ ବର୍ଷ ହେଲା କ'ଣ କ'ଣ କରୁଛ ପାଣି ବଢ଼ିଲେ? ବଢ଼ିଗଲାଠୁ ସାର୍ ଆମେ ପଳେଇ ଯାଉଛେ ସେ ପାହାଡ଼ ପରେ। ପାଣି ତ ମାନେ ବୁଢ଼ି ଚାଲିବ, ଆମେ ହାଡ଼େ ଗାଈ ଗୋରୁ ମଣିଷ ସମସ୍ତେ ଆମେ ପଳେଇଯାଏ ଆଉ। ଅତି ବୁଢ଼ିଲେ ବଢ଼ୁଛି ଏମିତି ଆଉ ହେଇପାରୁ। ହସ୍ପିଟାଲ, ହସ୍ପିଟାଲ ପତ୍ର କେମିତି କ'ଣ ନେଇକି ଯାଉଛ ଲୋକଙ୍କୁ ହସ୍ପିଟାଲ ପତ୍ର? ହସ୍ପିଟାଲ ସାର୍ ନେଇ ଯାଉଛୁ ଖଟରେ ବୁହିକିନା, ଖଟରେ ବୁହିକିନା ନଦୀକୁ ପାର କରାଉଛୁ। ଖଟରେ? ଦୋଳି ଖଟରେ ବୁହିକିନା ପାର କରୁଛୁ। ଆଚ୍ଛା, ଦୋଳି ଖଟରେ ବୋହିକିନା ପାର କରାହଉଛ, ଯଦି କାହାର ଜୀବନ ଚାଲିଯିବ ସେତେବେଳେ? ଜୀବନ ଚାଲିଗଲେ କ'ଣ କରାଯିବ? ଆଉ ଫେରେଇବା ନିଶ୍ଚୟ, ଆଉ କ'ଣ କରାଯିବ? ଆଉ ଉପାୟ ନାହିଁ, ଆଉ ତ ବ୍ରିଜ୍ ନାହିଁ, କିଛି ନାହିଁ। ଏଇଠୁ ଆମର ଆପଣ ଯେଉଁଠୁ ପାର ହେଲେ ଗୋଟେ କିଲୋମିଟର ଆସିଲା ବେଳକୁ ରିଟର୍ନ ଗଲାବେଳକୁ ଏପଟେ ଅଟୋ ନାହିଁ, ଗାଡ଼ି ନାହିଁ, କିଛି ନାହିଁ। ରାସ୍ତା ଥିଲେ ସିନା ଭଲ ମନ୍ଦ ଗୋଟେ ହୁଅନ୍ତା, ରାସ୍ତାଘାଟ ବି ନାହିଁ, ଅସୁବିଧା ଏମିତି ପଡ଼ିଛ, ଆଉ କ'ଣ କରାଯିବ? ମୋ ସାର୍, ଆଖି କ'ଣ ଅପରେସନ୍ କରିଛ? କେତେ ମାସ ହେଲା? ଏବେ ଭଲ ଅଛି ଆଖି? ଲୁହ ଗଡୁଛି। ଭତ୍ତା ପାଉଛ ତମେ? ତମେ ବି ଭତ୍ତା ପାଇନ? ତମକୁ କେତେ ବର୍ଷ ହେଲାଣି? ମତେ ତ କହିଲେନି, ଆଉ ଦୁଇ ବର୍ଷ ଗଲେ ଯାଇ ଭତ୍ତା ପାଇବ। ଆଉ ଦୁଇ ବର୍ଷ ଗଲେ ତମକୁ କେତେ ହେଉଛି ତାହେଲେ? ଆଧାର କାର୍ଡରେ ବି ବହୁତ ଭୁଲ ଭାଲ ଅଛି ନାଇ? ଭୁଲ ଭାଲ ତ ଏମିତି ବହୁତ ଗୁଡ଼ା ଅଛି ଆଉ ଭାଇ। ଗାଁରେ ଯଦି କହିବା ସ୍କୁଲ ଅଛି, ସ୍କୁଲ ଘର ଅଛି, ପିଲା କେତେ କ୍ଲାସ ଯାଏଁ ଅଛନ୍ତି ପଢ଼ିପାରିବେ? ସ୍କୁଲ ଏପଟେ ତ ସ୍କୁଲ ନାହିଁ, ଖାଲି ଛୋଟ ଛୁଆଙ୍କ ଅଙ୍ଗନବାଡ଼ି ପାଇଁ ସ୍କୁଲ ଅଛି, ଛୋଟ ଛୁଆ ପାଇଁ ଖାଲି ଅଙ୍ଗନବାଡ଼ି, ମାନେ ପ୍ରାଥମିକ ସ୍କୁଲ ନାହିଁ। ଛୁଆ କେଉଁଠିକୁ ପଢ଼ିବାକୁ ଯାଆନ୍ତି? ନଦୀ ଆରପଟକୁ। ଆଚ୍ଛା, ଛୁଆ ନଦୀ ଆରପଟକୁ ପଢ଼ିବା ପାଇଁ ଯାଆନ୍ତି, ପାଣି ବଢ଼ି ହେଇଗଲେ ତ ଡର ଲାଗୁଥିବ? ଡର ଲାଗୁଛି, ରହିଯାଉଛନ୍ତି ପିଲାମାନେ, ବସି ରହିଲେ ମୂର୍ଖ ହେଇଯିବେ। ମୂର୍ଖ ତ ଚାଲିଛି ବର୍ତ୍ତମାନ। ନେତା ମନ୍ତ୍ରୀ ଗାଁକୁ ଆସନ୍ତି? ନେତା ମନ୍ତ୍ରୀ ଆସିଥିଲେ ଥରେ, ଆଉ ତାପରେ ମନ୍ତ୍ରୀ ଆସିନାହାନ୍ତି। କିଏ ଆସିଥିଲା? ପ୍ରଫୁଲ୍ଲ ମଲ୍ଲିକ। ଆସିଛନ୍ତି ଗାଁକୁ? ଥରେ ଆସିଥିଲା, ଆସିନାହାନ୍ତି। ଥରେ କେବେ ଆସିଥିଲେ? ତଥାପି ଦଶ ବର୍ଷ ଆଗରୁ, ଆଉ ଆସିନାହାନ୍ତି। ଆଚ୍ଛା, ଦଶ ବର୍ଷ ଆଗରୁ ବାବୁ ଆସିଥିଲେ, କ'ଣ କହିଥିଲେ ସେତେବେଳେ? କହିଲେ ରାସ୍ତାଘାଟ କରିଦେବୁ ସବୁ, ଏଇ କଂକ୍ରିଟ ବି ହେଇନଥିଲା, ତାପରେ ବହୁତ କାଦୁରେ ଆମେ ଚାଲି ଯାଉଥିଲୁ, ସେଇ କାଦୁରେ କଂକ୍ରିଟ କରିଦେଲା ଦେଖିକିନା, ତାପରେ ଅସଲ ଜିନିଷ ତ ଛାଡ଼ିଦେଲେ। ମାନେ ଘରର ଯୋଉଟା ଯେମିତି ଆମେ କହିବା, ଘର ବନେଇଲେ ଘରର ମୂଳ ଦୁଆ ଷ୍ଟ୍ରଙ୍ଗ ହେବା ଦରକାର। ରାସ୍ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ସେଠି ବ୍ରିଜ୍ ଗୋଟେ ହେଇକି ରାସ୍ତା ହେବା। ଏସବୁ ଅଧା ଅଧା କାମ ହେଇକି କେମିତି ପଡ଼ିକି ରହୁଛି? ଆମେ ତ ଆଜ୍ଞା କହୁଛୁ, ସେ ତ ଲୋକ ଯାହା କରିବା କଥା ସିଏ କରିବେ ନା, ଆମେ କରିମୁ? ଭୋଟ ଦେଲା ବେଳକୁ ନେଉଛି, ଇଆଡ଼େ ରାସ୍ତାଘାଟ ଆମର ଖାଇବା ପିଇବା ସବୁ ଠିକ, ଯାହା ହେଲେ ଆଉ ଆସୁଛି, ନହେଲେ ନାହିଁ, ନଦୀରେ ବୋହିକି କାନ୍ତି। ବର୍ଷା ହେଲେ କେମିତି କ'ଣ କରୁଛ? କୂଅ ଅଛି, ସେ କୂଅରେ ଖାଇବୁ, ସେଥିରୁ ଖାଇବୁ। ହାଟ ବାଟ ତ ସବୁ ବନ୍ଦ, ସବୁ ତ ବନ୍ଦ, ନଦୀ ବଢ଼ିଲା କେମିତି ଆମେ ଯିବୁ? ଆମେ ରହିନୁ, ବସି ରହିନୁ, ସଉଦା ପତର କେମିତି ଆସିବ? କାମ କ'ଣ କରନ୍ତି ଗାଁ ଲୋକେ? ଖାଲି ମୂଲ ଦୁଃଖ ସାର। ମୂଲ ଦୁଃଖ ମାନେ କ'ଣ? ମାନେ ବିଲବାରି କାମ ସାର, ଯେତେବେଳେ ମାନେ ବିଲବାରି କାମ ଆରମ୍ଭ ହେଲା ମାନେ ବିଲବାରି ଏହା ଘର ତା ଘର ମାନେ ମୂଲିଆ କରିବାକୁ ଯାଉଛୁ, ଫଳମୂଳ ଆଣିକିନି ବିକି ବୁକା କରିକି ଖାଉଛୁ, ଆଉ ନହେଲେ ଆମର ତ କିଛି ନାହିଁ, ଆଉ କ'ଣ କରିବୁ, ଉପାୟ ତ ନାହିଁ ସାର। ଆଚ୍ଛା, ବର୍ଷା ହେଇଗଲେ ତ ବିକ୍ରି ବି କରିଯିବା? ବିକ୍ରି ହେଇପାରୁନି ସାର, କ'ଣ କରିବା, ଏଇଟା ନଦୀଟା ତ ବଢ଼ୁଛି, ଆଉ କେଉଁଠି ବିକ୍ରି କରିପାରିବୁ? ଆମେ ଏମିତି ଉପାସ ବସିବୁ ଆଉ, ଏ ଛତୁ ପତ୍ରକୁ ମାନେ ସିଝେଇକିନି ଖାଉଛୁ ଆଉ। ଯଦି ଧର ହଠାତ୍ କାମଟେ ପଡ଼ିଲା, ସେପଟକୁ ଯିବାର ଅଛି, ପାଣି ବର୍ଷା ହେଇଛି, ନଦୀ ଫୁଲିକି ଅଛି, କେମିତି କ'ଣ ଯାଉଛ? ଯାଉନୁ ସାର, ଏମିତି ମାନେ ଘରେ ବସି ରହୁଛୁ ଆଉ। ଯଦି ଅତି ଏମର୍ଜେନ୍ସି ଯିବାକୁ ବାଧ୍ୟ, ଯାଇ ହଉନି ସାର, କ'ଣ କରିବା ଆଉ, କେତେ ବାଟ ଏମିତି ବୁଲିକିନି ଯିବୁ?
ମାନେ ଦଶ କୋଡ଼ିଏ କିଲୋମିଟର ବୁଲିକିନି ଗଲା ବେଳକୁ ତ ଆମେ ମରିସାରିଥିବୁ ଆଉ କ'ଣ ଯିବୁ ଆଉ ଏତେ ବାଟକୁ, ଯାହା ହେଲେ ମାନେ ମଲେ ମରିବୁ ରହିବୁ ଆଉ କ'ଣ କରିବୁ। ନେତା ମନ୍ତ୍ରୀ, ନେତା ମନ୍ତ୍ରୀ ତ ରହିଲେ ଟାଉନରେ, ଆମେ ତ ରହିଲୁ ଜଙ୍ଗଲରେ ନଦୀ ଆରପଟେ। ଆରେ ଆପଣ ମାନଙ୍କୁ ନେଇକି ତ ସେମାନେ ନେତା ମନ୍ତ୍ରୀ ନା, ଆମେ ସିନା ସାରେ ଭୋଟ ଭୋଟ ଦେଉଛୁ ସବୁ, କାହିଁ ଆମ କଥା ବୁଝୁଛନ୍ତି? କେହି ତ ବୁଝୁନାହାନ୍ତି, ସମସ୍ତେ କହୁଛନ୍ତି ବୁଝିବୁ ବୁଝିବୁ, ଗୋଟେ ପିଲାଟେ ଗୋଟେ କରିଦେବା। ଆମେ କହିଲୁ ସାରେ ଆମ ପାଇଁ ବ୍ୟବସ୍ଥା କରିଦିଅନ୍ତୁ, କିଛି ନା ଖାଲି ଗୋଟେ ଅଟୋଟା ଆସୁ, ଖାଲି ନଦୀଟା ବ୍ରିଜ୍ କରିଦିଅନ୍ତୁ, ଖାଲି ଗୋଟେ ଅଟୋ ଯିବା ଆସିବା ପାଇଁ ଆମର ହେଇଯାଉ ସୁବିଧା। ଆମେ କହିଥିଲୁ ତାଙ୍କୁ କେତେ ଥର କହିଲୁ, ଦଶ ପନ୍ଦର ଥର କହିଲୁ, ତଥାପି ହେଇପାରୁଛୁ, କ'ଣ କରିବୁ? କାହାକୁ କହିବୁ? ଯିଏ ଜ୍ୱର ହେଲା, କିଏ ପେସେଣ୍ଟ, କିଏ ଅଛି, କିଏ ଡେଲିଭରି ଅଛି, କିଏ କ'ଣ ଅଛି, କ'ଣ କରିବୁ? ଯଦି ଆମ ଯିବା ଅବତାରେ ଯଦି ଅଣ୍ଟେ ମୁଣ୍ଡେ ପାଣି ହେଇଥିବ, ଯାହା ହେଲେ ତାଙ୍କୁ ମାନେ ମୁଣ୍ଡେ ଫୁଣ୍ଡେ ହେଇକିନି ପାର କରିବୁ। ଖଟ ଫଟରେ ଚାରିଜଣ ଚାରିଟା ଖଟ ଖୁରା ଧରିକିନି ଏମିତି ଟେକି ଟେକିକି ମାନେ ପହଁରିକିନି ପାର କରୁଛୁ, ଏମିତି କେମିତି କାମ କରୁଛୁ? ବର୍ତ୍ତମାନେ ଏଇନେ ଅଧିକ ଯଦି ହେଇଯାଏ ଆଉ କ'ଣ କରିବୁ? ଆଉ କିଛି କରିପାରିବୁନି, ସେ ମଲେ ମରିବ ଆଉ କ'ଣ କରିବା? ଏଇଠି ଭାଇ ଜଣକ କହିଲେ ମରିଗଲେ ମରିଯିବୁ, ଆମେ ଆଉ କ'ଣ କରିବୁ? ଏମାନେ ଉପାୟ ଶୂନ୍ୟ ହେଇଗଲେଣି, ଏମାନେ ସବୁଦିନ ଏଇ ଜିନିଷକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଦେଖୁଛନ୍ତି। ବର୍ଷା ମାସରେ ଯେତେବେଳେ କଥା ଆସେ, ଅବସ୍ଥା ବେହାଲ ହେଇଯାଏ ଏ ଗାଁର, ଏ ଗାଁର ଲୋକଙ୍କ ପାଖରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ, ଏମାନଙ୍କ ପାଖରେ କୌଣସି ବି ସୁବିଧା ପହଞ୍ଚି ପାରେନି। ଆଉ ସରକାରଙ୍କୁ ଥରେ ନୁହଁ କି ଦୁଇଥର ନୁହଁ, ୟାରି ଭିତରେ ଦଶରୁ ପନ୍ଦର ଥର କହିସାରିଲେଣି କେବଳ ଗୋଟିଏ ବ୍ରିଜ୍ ପାଇଁ ଆଉ ଗମନାଗମନର ସୁବିଧା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁକୁ ନା ବ୍ରିଜ୍ ହେଇପାରିଲା, ନା ଗମନାଗମନର ସୁବିଧା ହେଇପାରିଲା, ନା ଏମାନଙ୍କୁ ଟିକେ ବଞ୍ଚିବା ପାଇଁ ସରକାର ଠିକ୍ସେ ବାଟ ଦେଖାଇ ପାରିଲେ। ଆମେ ଗାଁର ଆହୁରି ଲୋକଙ୍କ ସହିତ ମିଶିବା, କିଛି ମହିଳାଙ୍କ ସହିତ ବି ଆଲୋଚନା କରିବା, ସେମାନେ ଯେତେବେଳେ ପାଣି ବଢ଼ିଯାଏ ଏ ଗାଁରେ କେମିତି ବଞ୍ଚନ୍ତି, ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ସେମାନେ କେତେ ଚିନ୍ତିତ, ଆମେ ମହିଳାଙ୍କ ସହିତ ବି ଆଲୋଚନା କରିବା। ଗାଁର ଏ କଚ୍ଚା ରାସ୍ତା କହୁଛି ଏ ଗାଁକୁ ବିକାଶ କେତେ ଛୁଇଁଛି। ଗାଁର ଏ ଗହିରା ରାସ୍ତାରେ ଚାଲିଗଲା ବେଳେ ଲାଗେ ଯେମିତି ଏଇନେ ଧସିଯିବ, ଆଉ ମାଡ଼ି ବସିବ ବିଶ୍ୱାସର ନିଶ୍ୱାସ ସବୁକୁ। ଧାଡ଼ି ବାନ୍ଧି ବସିଥିବା ଏ ଚାଳ ଛପର ଘରଟି ମାନ ଏବଂ ତାରି ଭିତରେ ଏ ଗାଁର ମାଟିର ମଣିଷର ଜୀବନ ବିତୁଛି। ଅନେକ ଘରେ ଚୁଲି ଉପରେ ଯେତେବେଳେ ଯାହା ହାଣ୍ଡି ବସିଥାଏ, କଡ଼େଇ ତାୱା ଚୁଲି ଝୁଙ୍କକୁ ଉଠି ବି ପାରେନି, ଆଉ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଏମାନଙ୍କ ପାଖରେ ସଂସାର ଅଛି, ହେଲେ ତେଲ ଲୁଣ କିଛି ବି ନାହିଁ। ଏ ଗାଁରେ ଯେତେ ସମୟ ଧରିକି ଆମେ ବୁଲିଥିଲୁ, ଆମେ ଲୋକଙ୍କ ମୁହଁରୁ ସାନ୍ତାଳୀ ଭାଷା ଶୁଣିଥିଲୁ। ଅନେକ ସାନ୍ତାଳୀ ପରିବାର ଏଠି ରହୁଛନ୍ତି, ଆମେ ଆମ ସହିତ କିଛି ମହିଳା ବି ଅଛନ୍ତି, ହେଲା, ଆମେ ମହିଳାଙ୍କ ସହିତ ଆଲୋଚନା କରିବା। ଦିଦି, ଆପଣଙ୍କ ଭାଷା ଭାରି ମିଠା, ଆପଣମାନଙ୍କ ଭାଷା ହେଉଛି ଭାରି ମିଠା। ମୁଁ ଆପଣ କେମିତି ଅଛନ୍ତି, ମାନେ ଯେମିତି ଆପଣ କେମିତି ଅଛନ୍ତି ତାକୁ ଆପଣଙ୍କ ଭାଷାରେ କ'ଣ କୁହନ୍ତି? ଆପଣଙ୍କ ଭାଷାରେ ନାଇଁ, ଆପଣଙ୍କ ପରମ୍ପରା, ଆପଣଙ୍କ ସଂସ୍କୃତି ବିଷୟରେ ଆମେ ବହୁତ ଶୁଣିଛୁ, ବହିରେ ବି ପଢ଼ିଛୁ, ଟିଭିରେ ବି ଦେଖିଛୁ। ଆଉ ନିହାତି ଭାବରେ ଆପଣ ଗାଁରେ ସବୁବେଳେ ରୁହନ୍ତି, ଗାଁ ଲୋକ ଆପଣ ମାନେ ମା ମାଟିକୁ ଭଲ ପାଆନ୍ତି, କିନ୍ତୁ ମା ମାଟି ପାଇଁ ଯେଉଁ ମା ମାଟିରେ ଆପଣ ରହୁଛନ୍ତି ସେଠି ସବୁ ସୁବିଧା ଅଛି, ସବୁ ସୁବିଧା ଅଛି, ସୁବିଧା ସବୁ ସୁବିଧା କାହିଁ ଆମର ଆମର ଏକରେ ହେଲା ଘର ଦ୍ୱାର ଜମିବାଡ଼ି ସୁବିଧା ଅଛି, କେବଳ ଆମର ରାସ୍ତା ସୁବିଧା ନାହିଁ, ପାଣି ବି ଆମର ସୁବିଧା ନଥିଲା, ହେଲା ବର୍ଷେ ହେଲା ପାଣି ମାନେ ସକାଳେ ଟ୍ୟାପ୍ ପାଣି ଛାଡ଼ୁଛି, କେବଳ ରାସ୍ତା ଆମର ସୁବିଧା ନାହିଁ। ରାସ୍ତା କ'ଣ ମାନେ ଯେଉଁ ରାସ୍ତାରେ ମୁଁ ଆସିଲି, ମୁଁ ବି ନିଜେ ଭାବୁଥିଲି ସେଇ ସମୟରେ, ମୁଁ ଫାଷ୍ଟ ପାଣିକୁ ଓହ୍ଲେଇଲି, ପାଣିରୁ ବାଲିକୁ ଆସିଲି, ମାନେ ପାଦ ମୋର ଫୁଟିଗଲା। ଆପଣମାନେ ଡେଲି ସେମିତିଆ ଯିବା ଆସିବା କରୁଛନ୍ତି? ଡେଲି ଯିବା ଆସିବା, ଏବେ ସିନା ପାଣି ନଦୀରେ ନାହିଁ, ଆଉ ଦୁଇ ଦିନ ହେଲେ ପାଣି ଫୁଲ। ଗାଁର ମହିଳାମାନେ ଯେତେବେଳେ ଗର୍ଭବତୀ ହେଉଥିବେ, ତାଙ୍କୁ ହସ୍ପିଟାଲ ଏମର୍ଜେନ୍ସିରେ ନେବାକୁ ପଡ଼ୁଥିବ, ସେ ସମୟରେ କ'ଣ ମାନେ
ନିଜେ ଆପଣ କଣ ଦେଖିଛନ୍ତି ଆଖିରେ କଣ ଦେଖିଛନ୍ତି ଆଖିରେ କଣ ଦେଖୁଛୁ ଯଦି ଉଭର ପାଣି ଯଦି ଥିବ ଯେଉଁ କ'ଣ ଜେସିବି ଟ୍ୟୁବ୍ ଗୁଡ଼ା ରଖିଛୁ ସେଇ ଟ୍ୟୁବ୍ରେ ତାଙ୍କୁ ବସେଇକି ପାର କରୁଛୁ ଆଉ ମାନେ ଜଣେ ଗର୍ଭବତୀ ମହିଳା ଯିଏ ଚାଲି ପାରୁନଥିବ ବୁଲି ପାରୁନଥିବ ତାକୁ ଟ୍ୟୁବ୍ରେ ବସେଇକି ଠେଲା ହବ ଠେଲା ହେଉଛି ପହଁର କରିକି ମାନେ ଚାରି ଜଣ ପହଁରିବେ ଆଉ ଦୁଇ ତିନି ଜଣ ତାକୁ ଧରିକି ବସିବେ ଟ୍ୟୁବ୍ ଉପରେ ସେମିତି ଆପଣ କରିଛନ୍ତି କେବେ ହଁ ମନେ କେବେ କରିଛନ୍ତି ମନେ ଅଛି ହେଲାନି ତିନି ଚାରି ବର୍ଷ ହେଲାଣି ଚାଲିଛି ଏଇ ଚାଲିଛି ଆଉ ଜୀବନ ଚାଲିଯିବ ଛୁଆ ନଦୀ ଭିତରେ କେତେବେଳେ କାହାର ମାନେ ଛୁଆ ହେଇଯିବ ହେଇ ତ ଯାଇଛନ୍ତି ଦୁଇ ତିନିଟା ନଦୀ ଭିତରେ ମାନେ ଖଟିଆରେ ଆମେ ବୋହିକି ଯେତେବେଳେ ନବୁ ସେତେବେଳକୁ ନଦୀ ମଝିରେ ବି ଛୁଆ ଜନ୍ମ ହେଇଛନ୍ତି ରାତିରେ ଇଆଡ଼େ ସିଆଡ଼େ ଡାକିଲୁ ଲୋକକୁ ଡାକି ନେଇଥିଲା ଖଟରେ ବୋହିକି ନେଇଗଲୁ ଏ ତ ବିପଦଜନକ ପୁରା ଜୀବନ ପ୍ରତି ସବୁବେଳେ ବିପଦ ଗଲା ବର୍ଷ ଆସିକି ସବୁ ନେତା ମନ୍ତ୍ରୀ ଆସିକି କରିଦେଇଛନ୍ତି ରାସ୍ତା ଅଧା ହେଇଛି ରାସ୍ତା ଅଧାରେ ପଡିଛି ଦିଦି ଏ ଯୋଉ କଣ୍ଟ୍ରୋଲ ଚାଉଳ ଆଣିବାକୁ ହୁଏ ସେ ସମୟରେ କେମିତି କଣ କର କୋଉଠି ଆଣିବାକୁ ଯାଅ ସେ ନୟାର ପଟେ ମୁଣ୍ଡେଇକି 25 କିଲୋ ଚାଉଳ ସେମିତି ଟ୍ୟୁବ୍ରେ ଆଣିବୁ ନହେଲେ ପାଣି ଛିଡ଼ିଲେ ଆଣିବୁ ଘରେ ଥୋଇଦେବୁ ଆର କରେ ଘରେ ଅଛି ସେ ଗାଁରେ ସେଠୁ ଆଣିବୁ ତ ସାର୍ ସେ ଲାଭ କ'ଣ ଗୋଟେ ଜିନିଷ ଆଣିବ ତାକୁ ଗୋଟେ ଜାଗାରେ ରଖିବ ପୁଣି ପାଣି କରିବ ପାଣି ଯଦି ଥିବ ଆମେ କ'ଣ କରିବୁ ଏତେ ପାଣିରେ ଫୁଲ ପାଣିରେ ତମେ ଏ ଗାଁର ଦିଦି ବୋହୂ ନା ଝିଅ ତମ ଗାଁ କୋଉ ଗାଁ ତମ ଗାଁରେ ବ୍ରିଜ୍ ଅଛି ନା ତମେ ବି ପାଣି ଭିତରେ ଯିବା ବ୍ରିଜ୍ ଅଛି ଏ ମନେ ମନେ ଭାବନି କେତେବେଳେ କି ଆମ ଗାଁରେ ବ୍ରିଜ୍ ଥିଲା ଏଇ ଗାଁରେ ବ୍ରିଜ୍ ନାହିଁ ଭାବୁ ଏଇଟା ଆମ ଗାଁରେ ବ୍ରିଜ୍ ଥିଲା ଆଉ ଏଠି ବହୁତ ଅସୁବିଧା ଅଛି କାଲି ବୋହିକି ଆଣିଛୁ ଆଉ ମାନେ ମା ଘର ବେଶୀ ମାନେ ଖୁସି ଲାଗେ ନା ଏଠି ଯେହେତୁ ସେଠୁ ମା ଘରେ ଖୁସି ଲାଗେ ସବୁ ସୁବିଧା ଯେହେତୁ ସବୁ ସୁବିଧା ଅଛି ଗାଡି ଆସିବା ପାଇଁ ସବୁ ସୁବିଧା ଅଛି ରାସ୍ତାଘାଟ ବହୁତ ଆସିଥିଲ ପିଲା ଛୁଆଙ୍କର ପଢିବା ପାଇଁ କଣ ସୁବିଧା ଅଛି ଗାଁରେ କିଛି ସୁବିଧା ନାହିଁ ଏଇଟା ରାସ୍ତା ଯୋଉ ନଦୀ ଅଛି ଯେ ନଦୀ ପାର ହେଇକିନା ଏଇଟା ଯାଉଛନ୍ତି ନଦୀ ଯଦି ଫୁଲ ହେଲେ ଆଉ ଯାଇପାରୁନାହାନ୍ତି ତାହେଲେ ଛୁଆ ମୂର୍ଖ ହେଇକି ଘରେ ରହିଲା ପିଲା ପ୍ରାୟ ଅଷାଢ଼ ମାସରୁ ମାନେ 3-4 ମାସ ଛୁଆ ଯାଇପାରୁନାହାନ୍ତି ଶୁଣନ୍ତୁ ପିଲା 3-4 ମାସ ଏ ଗାଁର ବହିପତ୍ର ଦେଖନ୍ତିନି କି ସ୍କୁଲର ମୁହଁ ଦେଖିପାରନ୍ତିନି କାହିଁକି ନା ନଦୀ ଫୁଲିଯାଏ ବଡ଼ ଲୋକ ଯିବା ପାଇଁ ସେ ବାଟ ଦେଇକି ଡରନ୍ତି ଛୋଟ ଛୁଆଟିଏ କେମିତି ଯିବନ୍ତି ଯିବ ଆଜ୍ଞା ଆପଣ ଟିକେ ଏଇଠୁ ଚିନ୍ତା କରନ୍ତୁ ଏ ଗାଁର ସ୍ଥିତି କ'ଣ ଭୋଟ୍ ଦେଇଛ ଭୋଟ୍ ତ ଦେଉଛି ଜଙ୍ଗଲ ରାସ୍ତାରେ ଆସିକିନା ନଦୀ ପାଣି ବି ତାଙ୍କ ନାଗି ବଢିବନି ଆଉ ଏନେ ଯାଏ ଏମାର୍କ ଜିନିଷ କରିବା ନାଗି କହିବ ନଦୀ ପାର ହେଇକି କିଏ ଯିବ ଏତେ ଧୂରି ଚାଲି ଚାଲି ବାଟ ନାହିଁ ଘାଟ ନାହିଁ ଆଉ କଣ କରିବା ଦେଖନ୍ତୁ ଏଇଠି ଗୋଟେ କଥା କି ସ୍ୱାସ୍ଥ୍ୟର ଯେତିକି ବି ଅସୁବିଧା ଗାଁରେ ଲାଗିକି ରହୁଛି ଗାଁକୁ ରାସ୍ତାଟିଏ ନାହିଁ ବ୍ରିଜଟିଏ ନାହିଁ ନଦୀ ଅଛି ବୋଲି ଲୋକେ ଯାଇପାରୁନାହାନ୍ତି ଆଉ ସବୁଠାରୁ ଦୁଃଖଦ ବିଷୟରେ କଥା ଶୁଣୁଥିଲେ ଦିଦିଙ୍କ ମୁହଁରୁ ଶୁଣୁଥିଲେ ଭଉଣୀଙ୍କ ମୁହଁରୁ ଶୁଣୁଥିଲେ ଏମିତି 3-4 କେସ୍ ରହିଛି ଯିଏକି ନଦୀ ପାର ହେଉଥିବା ସମୟରେ ନଦୀ ଭିତରେ ବି ସନ୍ତାନ ଜନ୍ମ କରିଛନ୍ତି ଗୋଟିଏ ପଟେ ଆମେ ମାଆଙ୍କ ପାଇଁ ସବୁ ସୁବିଧା ହସ୍ପିଟାଲରେ ଯୋଗାଇ ଦେଉଛୁ ବୋଲି କହୁଛୁ ଇଏ ହେଉଛି ସେ ସୁବିଧା ଯୋଗାଇ ଦେବାର ବାଟ ଖାଲି ଯେ ଯୋଜନା କରିଦେଲେ ହେବ ନାହିଁ ଯୋଜନା କେତେ କାର୍ଯ୍ୟକ୍ଷମ ହୋଇପାରୁଛି ଆଉ ଦେଖନ୍ତୁ ସବୁ ଯୋଜନା ସହିତ ସବୁ ଯୋଜନାର ଗୋଟେ ଇଣ୍ଟରକନେକ୍ଟ ରହୁଛି ଯେଭଳି ଭାବରେ ହସ୍ପିଟାଲ ଅଛି ଆମେ ହସ୍ପିଟାଲରେ ସବୁ ସୁବିଧା ଯୋଗାଇ ଦେଉଛେ କିନ୍ତୁ ହସ୍ପିଟାଲ ରୋଗୀଟି ଠିକ୍ ସମୟରେ ପହଞ୍ଚି ପାରୁଛି କି ନାହିଁ ତା ଗାଁରୁ ହସ୍ପିଟାଲ ପର୍ଯ୍ୟନ୍ତର ଦୂରତା କେତେ ତା ଗାଁରୁ ହସ୍ପିଟାଲକୁ ଯିବା ପାଇଁ ରାସ୍ତା ଅଛି କି ତା ଗାଁରୁ ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଆସୁଛି କି ନାହିଁ ଏ ସବୁ ଜିନିଷର ତଦାରଖ କେମିତି ହେବା ଦରକାର କେବଳ ଯୋଜନା କରିଦେଲେ ହେବ ନାହିଁ ଯୋଜନା ସହିତ ଯେଉଁ ଯୋଜନାର ଇଣ୍ଟରକନେକ୍ସନ୍ ରହିଛି ଯେଉଁ କନେକ୍ସନ୍ଟି ରହିଛି ତାହା କେତେ ଦୂର ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସଫଳ ହୋଇକି ପହଞ୍ଚୁଛି ଏ ସବୁ ଜିନିଷକୁ ଟିକନିକ୍ କରିକି ଦେଖିବା ଦରକାର ଏ ଯେଉଁ କେବଳ ଯେ
ସେ ଯେଉଁ ପ୍ରତିନିଧି ଗୁଡ଼ିକ ରହିଛନ୍ତି, ଯେଉଁ ସରକାରୀ ବାବୁ କଥା କୁହନ୍ତୁ, ଯେଉଁମାନଙ୍କୁ ଏଇ ଗାଁର ବିକାଶର ଦାୟିତ୍ୱ ଦିଆହେଉଛି, ଯେଉଁ ନେତା ମନ୍ତ୍ରୀଙ୍କୁ ଏଇ ଗାଁର ଉନ୍ନତିର କଥା ବୁଝିବା ପାଇଁ କୁହାଯାଉଛି, ସେମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆମେ ତ ଆଶା ରଖିବୁ ଆମର ଏଇ ରିପୋର୍ଟକୁ ଯେଉଁମାନେ ବି ଦେଖୁଥିବେ, ଯେଉଁ ଅଫିସର ନେତା ମନ୍ତ୍ରୀ ଅଞ୍ଚଳର ଦେଖୁଥିବେ, ନିହାତି ଭାବରେ ଲୋକଙ୍କ ପାଇଁ ପ୍ରଥମେ ବ୍ରିଜ୍ଟିଏ କରିଦେବେ। ଆଜ୍ଞା, ଆପଣ ଯଦି ବ୍ରିଜ୍ଟିଏ କି ରାସ୍ତାଟିଏ ଏମାନଙ୍କ ପାଇଁ କରିଦେବେ ନା, ଆପଣ ଏତେ ଯେ ଭଲ ପାଇବା ଏଠୁ ନେଇକି ଯିବେ ତାର ହିସାବ ବି ଆପଣ ଲଗାଇ ପାରିବେନି। ଏତେ ଆଶୀର୍ବାଦ ଆଉ ଏତେ ଭଲ ପାଇବା ଆପଣ ଏଠୁ ନେଇକି ଯିବେ ତାର ହିସାବ ବି ଆପଣ ଅନୁମାନ ବି ଲଗାଇ ପାରିବେନି। ଏଠି ଜୀବନ ବିତୁଛି ସତ, ହେଲେ ଜୀବନରେ ସେମିତି କିଛି ନାହିଁ ଖାସ, କେବଳ ଭବିଷ୍ୟତକୁ କୋଳରେ କାଖେଇ ମଣିଷଟିଏ ହସି ଦେଉଛି। ଯୋଜନା, ପ୍ରଗତି, ବିକାଶ, ଏସବୁ ଶବ୍ଦକୁ ଏ ଗାଁର ପୁଅ କେବଳ ଯାହା କାନରେ ଶୁଣୁଛି, ଏବେ ବି ଏ ଶବ୍ଦ ସବୁ ଏମାନଙ୍କ ପାଇଁ ଅର୍ଥହୀନ। ଏ ଗାଁର ମଣିଷମାନଙ୍କ ପାଇଁ ଜୀବନର ମାନେ କେବଳ ଯାହା ଜନ୍ମରୁ ମରଣ। ଆମେ ଯେଉଁମାନେ ବି ସହରରେ ରହୁଛୁ, ବର୍ଷା ସମୟରେ ଯଦି କିଛି ସମୟ ପାଇଁ ବି ରାସ୍ତା ଉପରେ ପାଣି ଜମିଯାଉଛି, ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି, ଘରୁ ବାହାରି ପାରୁନିର କଥା ବି ଆମେ ଦେଖିଛେ। କିନ୍ତୁ ୟାରି ଭିତରେ ହିସାବ କରନ୍ତୁ ତ, ଆଉ ଥରେ ଚିନ୍ତା କରନ୍ତୁ, ଏଇ ଯେଉଁ ସବୁ ଚିତ୍ର ଆପଣମାନେ ଦେଖିଲେ, ଏ ଗାଁର ଲୋକେ କେମିତି ଏଠି ବଞ୍ଚୁଥିବେ? ଆଉ ସରକାରୀ ଯୋଜନା ଏଠି କାର୍ଯ୍ୟକ୍ଷମ ହିଁ ହୋଇପାରୁନାହିଁ, କାହିଁକି ନା ଏ ଗାଁକୁ ରାସ୍ତାଟିଏ ନାହିଁ, ଆଉ ଏଠାକାର ଲୋକେ ଆଜିକୁ ବର୍ଷ ବର୍ଷ ଧରିକି ନଦୀ ଭିତର ଦେଇକି ଆଣ୍ଠୁଏ ପାଣିଠୁ ଆରମ୍ଭ କରି ମୁଣ୍ଡେ ପାଣି ପର୍ଯ୍ୟନ୍ତ ତାରି ଭିତରେ ଯିବା ଆସିବା କରୁଛନ୍ତି। ଏସବୁ ଚିତ୍ରକୁ ଆମେ ଗୋଟି ଗୋଟି କରି ଆପଣଙ୍କ ଆଗରେ ରଖିଲୁ। ଏବେ ଏସବୁ ଚିତ୍ରର ଯେଉଁ ରହିଛି ଅଡିଟ୍ କରିବାର ସମୟ ଆସିଛି, ଆକୁ ଅଡିଟ୍ କରିବେ କିନ୍ତୁ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ଜନ ଅଡିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ନୂଆ ଏକ ଜିଲ୍ଲାରେ, ନୂଆ ଏକ ଗାଁରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।